ଏକ ଛୋଟ ସହରରେ ଗୋଟେ ଛୁଆ ରହୁଥିଲା। ତା ନାମ ରାହୁଲ। ସେ ଗ୍ରୀଷ୍ମକାଳ ଛୁଟିରେ ସାଧାରଣତଃ ତାଙ୍କ ନାନାଙ୍କ ଘରକୁ ଯାଉଥିଲା। ନାନା ଶାନ୍ତ ଏବଂ ବୁଦ୍ଧିମାନ, ପ୍ରକୃତି ପ୍ରେମୀ ବୁଦ୍ଧ ଲୋକ ଥିଲେ। ଘର ପାଖରେ ସୁନ୍ଦର ବଗିଚାଟିଏ ଥିଲା। ସେଠାରେ ନାନା ପ୍ରତିଦିନ ଗଛ ଗୁଡ଼ିକର ଦେଖଭାଲ କରୁଥିଲେ। ଗୋଟେ ଦିନ ରାହୁଲ ପଚାରିଲା, ନାନା, ମୁଁ ବଡ଼ ହେଇ ସଫଳ ହେବାକୁ ଚାହୁଁଛି। ଆପଣ କହିପାରିବେ କି ସଫଳ କିପରି ହୁଅନ୍ତି? ନାନା ହସିଲେ ଏବଂ କହିଲେ, ତତେ ମୁଁ ଅନୁଭବ ଉତ୍ତର ଦେବି, ଚାଲ ମୋ ସହିତ। ସେମାନେ ନର୍ସରୀକୁ ଯାଇ 2ଟି ଗଛ ଚାରା ଆଣିଲେ। ଘରେ ଆସି ନାନା ଗୋଟିଏ ଚାରାକୁ ଗମଲାରେ ପୋତି ଘର ଭିତରେ ରଖିଲେ, ଅନ୍ୟଟିକୁ ବାହାର ଖୋଲା ଜମିରେ ପୋତିଲେ। ନାନା ପଚାରିଲେ, ବେଟା, କ'ଣ ଲାଗୁଛି ତତେ? କେଉଁ ଗଛ ଆଗ ବଡ଼ ଭଲ ହେବ? ରାହୁଲ ଭାବିଲା ଏବଂ କହିଲା, ନାନା, ଘର ଭିତରେ ଥିବା ଗଛଟି ବହୁତ ଭଲ ହେବ କାରଣ ସେ ସୁରକ୍ଷିତ ଅଛି। ବାହାରେ ଥିବା ଗଛକୁ ତ ସୂର୍ଯ୍ୟ, ବର୍ଷା, ପବନ ଏବଂ ପଶୁମାନଙ୍କର ସମସ୍ୟା ହେବ। ନାନା ହସିଲେ ଏବଂ କହିଲେ, ଠିକ୍ ଅଛି ବେଟା, ଦେଖିବ ଆଗକୁ କ'ଣ ହେଉଛି। ଛୁଟି ସାରିବା ପରେ ରାହୁଲ ତାଙ୍କ ଘରକୁ ଫେରିଗଲା। 5 ବର୍ଷ ପରେ ପୁଣି ଥରେ ରାହୁଲ ନାନାଙ୍କ ଘରକୁ ଗ୍ରୀଷ୍ମକାଳ ଛୁଟିରେ ଆସିଲା। ଆଉ ସେ କହିଲା, ନାନା, ପଛବାରରେ ମୁଁ ଆପଣଙ୍କୁ ପଚାରିଥିଲି ସଫଳ କେମିତି ହେବା, କିନ୍ତୁ ଆପଣ ଉତ୍ତର ଦେଇନଥିଲେ। ଏଥର ନିଶ୍ଚିନ୍ତ କହିବାକୁ ପଡ଼ିବ। ନାନା ହସି ହସି କହିଲେ, ଚାଲ ପ୍ରଥମେ ଆମେ ସେଇ ଗଛ ଗୁଡ଼ିକୁ ଦେଖିବା। ସେମାନେ ଘର ଭିତରେ ଗଛକୁ ଦେଖିଲେ। ସେଟା ଅଳ୍ପ ବଡ଼ ହୋଇ ଗୋଟିଏ ଛୋଟ ଗଛ ହୋଇଥିଲା। ତାପରେ ସେ ବାହାର ଗଛକୁ ଦେଖିଲେ। ଅଟଳ ବଡ଼ ଗଛ ଥିଲା, ବଡ଼ ବଡ଼ ଶାଖା ଛାୟା ଦେଉଥିଲା। ନାନା ପଚାରିଲେ, କହ ବେଟା, କେଉଁ ଗଛ ସଫଳ ହେଲା? ରାହୁଲ କହିଲା, ନାନା, ବାହାର ଗଛ ସଫଳ ହେଲା। କିନ୍ତୁ ଏହା କିପରି ସମ୍ଭବ? ସେ ତ ଅନେକ କଷ୍ଟ ଭୋଗିଲା। ବର୍ଷା, ସୂର୍ଯ୍ୟ, ପବନ ସବୁକୁ ପାର ହୋଇ କେମିତି ବଡ଼ ହେଲା? ନାନା ହସି ହସି କହିଲେ, ଠିକ୍ କହିଲୁ ବେଟା, ସେଇ କଷ୍ଟମାନେ ତାର ମୂଳକୁ ଶକ୍ତିଶାଳୀ କରିଦେଲା। ସେ ଖୋଲା ଜମିରେ ମୂଳକୁ ଯେତେ ଚାହିଁଲା ବିସ୍ତାର କରିପାରିଲା। ବର୍ଷା ଏବଂ ପବନ ତାର ପରୀକ୍ଷା କଲା, କିନ୍ତୁ ସେ ପ୍ରତିଥର ଜିତିଲା। ସେଥିପାଇଁ ଏବେ ଏତେ ଶକ୍ତିଶାଳୀ ଯେ ସାଧାରଣ ଝଡ଼ ତାକୁ କିଛି ବି କରିପାରିବ ନାହିଁ। ଆଉ ଗମଲାରେ ଥିବା ଗଛଟିଏ ସେ ସୁରକ୍ଷିତ ଥିଲା, କିନ୍ତୁ ତାର ମୂଳ ସୀମିତ ରହିଗଲା। ସେଥିପାଇଁ ସେ ବଡ଼ ହୋଇପାରିଲା ନାହିଁ। ବେଟା, ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ଜୀବନରେ ସଂଘର୍ଷ କରିବୁନି, କଷ୍ଟ ସହିବୁନି, ସେଇ ଦିନ ପର୍ଯ୍ୟନ୍ତ ସଫଳତା ମିଳିବ ନାହିଁ। ସୁରକ୍ଷା ଓ ସୁବିଧାରେ ରହିଲେ ତୋର ପ୍ରଗତି ହେବ ନାହିଁ, କିନ୍ତୁ ସଂଘର୍ଷ କରିବାକୁ ପ୍ରସ୍ତୁତି ହେଲେ କୌଣସି ଲକ୍ଷ୍ୟ ଅସମ୍ଭବ ହେବ ନାହିଁ। ନିଜ ପରେଶାନୀକୁ ଶତ୍ରୁ ଭାବିବା ନୁହେଁ, ସେଗୁଡ଼ିକୁ ସଫଳତା ପାଇଁ ସିଡ଼ି ଭଳି ଭାବିବୁ। ରାହୁଲ ଗଭୀର ଶ୍ୱାସ ନେଇକି କହିଲା, ସେଇ ବଡ଼ ଗଛକୁ। ନାନାଙ୍କ କଥା ତାର ମନରେ ଭାରି ଗୁଞ୍ଜିଲା ଏବଂ ସେ ଭାବିଲା, ଜୀବନରେ ଯେ କଷ୍ଟମାନେ ଆସେ ସେଗୁଡ଼ିକ ଆମକୁ ଶକ୍ତିଶାଳୀ କରେ ଏବଂ ସଫଳତାକୁ ଆଣିଦିଏ।